ସିନେମା ଜଗତ ପାଇଁ ସେ ଏକ ଭରସାଯୋଗ୍ୟ ନାମ। ଚରିତ୍ରରେ ପ୍ରାଣ ଦେଇ ସେ ଜୀବନ୍ତ କରନ୍ତି ସିନେମାକୁ। ରୋମାଣ୍ଟିକ୍ ସିନେମା ହେଉ କି ହେଉ ବାସ୍ତବଧର୍ମୀ ସିନେମା, ଐତିହାସିକ ସିନେମା ହେଉ କି ହେଉ ଏକ୍ସପେରିମେଣ୍ଟ ସିନେମା, ସବୁଥିରେ ସେ ଫିଟ୍ ଆଉ ହିଟ୍। ଖାସ୍ ସେଥିପାଇଁ ତ ତାଙ୍କୁ ସଭିଏଁ ଜାଣନ୍ତି ମିଷ୍ଟର ପରଫେକ୍ଟନିଷ୍ଟ। ମହମ୍ମଦ ଆମିର ହୁସେନ ଖାନ ଓରଫ ସବୁରି ପ୍ରିୟ ମିଷ୍ଟର ପରଫେକ୍ଟନିଷ୍ଟ ଆମିର ଖାନ 1965 ମସିହାରେ ବମ୍ବେରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ତାହିର ହୁସେନ ଖାନ ବଲିଉଡର ଏକ ପରିଚିତ ନାମ। ତାହିର ହୁସେନ ଏକାଧାରେ ଜଣେ ପ୍ରଯୋଜକ, ନିର୍ଦ୍ଦେଶକ, ରାଇଟର ଏବଂ ଅଭିନେତା। ଆମିର ଖାନଙ୍କର ପିତା ଏବଂ ତାଙ୍କ ଅଙ୍କଲ ଉଭୟ ଫିଲ୍ମ ଜଗତ ସହିତ ଜଡ଼ିତ ଥିବାରୁ ଆମିର ଶିଶୁ କଳାକାର ଭାବରେ ପ୍ରଥମେ ବଲିଉଡରେ ପାଦ ଥାପିଥିଲେ। 1973 ମସିହାରେ ଧର୍ମେନ୍ଦ୍ର ଷ୍ଟାରକାଷ୍ଟରେ ମୁକ୍ତିଲାଭ କରିଥିବା ଫିଲ୍ମ ୟାଦୋ କି ବାରାତରେ ପ୍ରଥମେ ଶିଶୁ କଳାକାର ଭାବରେ ଆମିରଙ୍କୁ ଦେଖିବାକୁ ମିଳିଥିଲା। ପରେ ପରେ 1974 ମସିହାରେ ମୁକ୍ତିଲାଭ କରିଥିବା ଫିଲ୍ମ ମଦହୋଶରେ ମଧ୍ୟ ଶିଶୁ କଳାକାର ଭାବରେ ଅଭିନୟ କରିଥିଲେ ଆମିର। 1983 ଏବଂ 1984 ମସିହାରେ ଯଥାକ୍ରମେ ପାରାନୋୟା ଏବଂ ମଞ୍ଜିଲ ମଞ୍ଜିଲ ସିନେମାରେ ଆମିର ଆସିଷ୍ଟାଣ୍ଟ ଡିରେକ୍ଟର ଭାବରେ କାର୍ଯ୍ୟ କରିଥିଲେ। ସମ୍ପୂର୍ଣ୍ଣ ଭାବରେ ଆମିର 1988 ମସିହାରେ ମୁକ୍ତିଲାଭ କରିଥିବା ସିନେମା କୟାମତ ସେ କୟାମତ ତକରେ ବଲିଉଡରେ ପୂର୍ଣ୍ଣାଙ୍ଗ ରୂପରେ ପାଦ ଥାପିଥିଲେ। ସୂଚନା ଥାଉ କି, ସେହି ଫିଲ୍ମ ତାଙ୍କ କ୍ୟାରିୟରରେ ହିଟ୍ ସାବ୍ୟସ୍ତ ହେବା ସହ ସେହି ଫିଲ୍ମ ପାଇଁ ସେ ଫିଲ୍ମ ଫେୟାର ଆୱାର୍ଡ ମଧ୍ୟ ପାଇଥିଲେ। 1988ରୁ 2001 ମଧ୍ୟରେ ଆମିରଙ୍କୁ ରାକ୍, ଲଭ୍ ଲଭ୍ ଲଭ୍, ଆୱାଲା ନମ୍ବର, ତୁମ ମେରେ ହୋ, ଦିଲ ଦିୱାନା ମୁଝସା ନହିଁ, ଜୱାନୀ ଜିନ୍ଦାବାଦ, ଅଫସାନା ପ୍ୟାର କା, ଦିଲ ହେ କେ ମାନତା ନହିଁ, ଇସି କା ନାମ ଜିନ୍ଦଗୀ, ଦୌଲତ କି ଜଙ୍ଗ, ଯୋ ଜିତା वही ସିକନ୍ଦର, हम है राही प्यार के, अंदाज अपना अपना, बाजी, आतंक ही आतंक, रंगीला, अकेले हम अकेले तुम, राजा हिंदुस्तानी, इश्क, गुलाम, ଆର୍ଥ, ସରଫରୋଶ, ମନ ଏବଂ ମେଲା ପରି ସିନେମାରେ ଦେଖିବାକୁ ମିଳିଥିଲା। 2001 ପୂର୍ବର ଆମିର ଖାନ ଏବଂ 2001 ପରର ଆମିର ଖାନଙ୍କ ଭିତରେ ଏକ ଅଦ୍ଭୁତ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। 2001 ପୂର୍ବର ଆମିର ଜଣେ ସାଧାରଣତଃ ଲଭର ବୟ ଭାବରେ ଗଣାଯାଉଥିଲେ। ହେଲେ 2001 ମସିହାରେ ମୁକ୍ତିଲାଭ କରିଥିବା ଫିଲ୍ମ ଲଗାନ ତାଙ୍କ କ୍ୟାରିୟରରେ ମାଇଲ ଖୁଣ୍ଟ ହେଇ କ୍ୟାରିୟରକୁ ପରିବର୍ତ୍ତନ କରିବା ସହ ହିନ୍ଦୀ ସିନେମା ଜଗତରେ ଏକ ନୂଆ ଧାରା ସୃଷ୍ଟି କରିଥିଲା। ଲଗାନ ପାଇଁ ଆମିର ଅନେକ ଆୱାର୍ଡ ପାଇଥିଲେ। ସେହି ଫିଲ୍ମ ହିଁ ବଲିଉଡକୁ ଶିଖେଇ ଦେଲା କି ହିରୋଇଜିମରେ ଫିଲ୍ମ ଚାଲେ ନାହିଁ, ବରଂ କାହାଣୀ ଭଲ ଥିଲେ ଫିଲ୍ମ ଚାଲେ ନାହିଁ ଦୌଡ଼େ। ଲଗାନ ପରେ ପରେ ଆମିର ଯେତେକ ଫିଲ୍ମ କରିଛନ୍ତି, ସବୁଥିରେ କିଛି ନା କିଛି ଏକ୍ସପେରିମେଣ୍ଟ ଦେଖିବାକୁ ମିଳିବା ସହ କେମିତି କାହାଣୀ କାନ୍ଧରେ ସିନେମା ଛିଡ଼ା ହେଇଛି, ତା ମଧ୍ୟ ଦେଖିବାକୁ ମିଳିଛି। ଲଗାନ ପରେ ପରେ ଦିଲ ଚାହତା ହେ, ମଙ୍ଗଲ ପାଣ୍ଡେ, ରଙ୍ଗ ଦେ ବସନ୍ତି, ଫନ୍ନା, ତାରେ ଜମିନ ପର, ଗଜନୀ, ଥ୍ରୀ ଇଡିୟଟ୍ସ, ଧୋବିଘାଟ, ତଲାସ, ଧୁମ 3, ପିକେ, ଦଙ୍ଗଲ, ସିକ୍ରେଟ ସୁପରଷ୍ଟାର ଏବଂ ଥଗ୍ସ ଅଫ୍ ହିନ୍ଦୁସ୍ତାନ ଭଳି ସିନେମା ତାଙ୍କୁ ବଲିଉଡ ତଥା ଭାରତୀୟ ସିନେମା ଜଗତରେ ମିଷ୍ଟର ପରଫେକ୍ଟନିଷ୍ଟ ଭାବରେ ପରିଚିତ କରାଇଛି। ଆମିରଙ୍କର ବହୁ ପ୍ରତୀକ୍ଷିତ ଆଗାମୀ ସିନେମା ଲାଲ ସିଂ ଚଢା ମୁକ୍ତିଲାଭ କରିବା ଅପେକ୍ଷାରେ ଥିବାବେଳେ ଦର୍ଶକେ ଚାହିଁ ରହିଛନ୍ତି ଆମିରଙ୍କର ଝଲକ ପାଇବାକୁ। ଆମିର କେବଳ ସିନେମା ନୁହଁ, ବରଂ ଟେଲିଭିଜନ ଜଗତରେ ମଧ୍ୟ ସକ୍ରିୟ ରହି ସତ୍ୟମେବ ଜୟତେ ଭଳି ଏକ ପ୍ରୋଗ୍ରାମ ହୋଷ୍ଟ କରି ନିଜ କ୍ୟାରିୟରରେ ଏକ ନୂଆ ଇତିହାସ ଯୋଡ଼ିଛନ୍ତି। କେବଳ ଅଭିନୟ ନୁହଁ, ପ୍ରଯୋଜକ, ନିର୍ଦ୍ଦେଶକ ଏବଂ କଣ୍ଠଶିଳ୍ପୀ ଭାବରେ ଆମିର ବେଶ୍ ପରିଚିତ। ଆମିରଙ୍କର ବ୍ୟକ୍ତିଗତ ଜୀବନକୁ ଯଦି ଦେଖିବାକୁ ଯିବା, ତାଙ୍କ ଫିଲ୍ମ କୟାମତ ସେ କୟାମତ ତକରେ ଜଡ଼ିତ ଥିବା ରୀନା ଦତ୍ତଙ୍କୁ ଆମିର 1986 ମସିହାରେ ବିବାହ କରିଥିଲେ। 2002ରେ ରୀନାଙ୍କ ସହ ଡିଭୋର୍ସ ହେବା ପରେ ଲଗାନ ଫିଲ୍ମର ଆସିଷ୍ଟାଣ୍ଟ ଡିରେକ୍ଟର କିରଣ ରାଓଙ୍କୁ 2005 ମସିହାରେ ବିବାହ କରିଛନ୍ତି। ଏଯାବତ୍ ଭାରତୀୟ ସିନେମା ଜଗତକୁ ଆମିରଙ୍କର ଅବଦାନ ପାଇଁ ଆମିରଙ୍କୁ ଅନେକ ସମ୍ମାନରେ ସମ୍ମାନିତ କରାଯିବା ସହ ଭାରତ ସରକାରଙ୍କ ତରଫରୁ 2003 ମସିହାରେ ପଦ୍ମଶ୍ରୀ ଏବଂ 2010 ମସିହାରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମର ଏହି ଭିଡ଼ିଓକୁ ଫେସବୁକରେ ଦେଖୁଛନ୍ତି, ପେଜକୁ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏପରି ଆହୁରି ଅଧିକରୁ ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ସହ ଯୋଡ଼ି ରୁହନ୍ତୁ।